एक लुटेरा गैंग को धरिबारे सफल होईची अनुगुल सदर पुलिस। ए गैंग पूर्वरु अनेक लुट छिनताई मामलारे संपृक्त थिबा बेले चलित मास 12 तारिख रे 2 जण फाइनान्स कर्मचारी को लुट कइथिले। लुटेरा माने फाइनान्स कर्मचारी को भुजारी देखाई माड मारी सेमानक ठारू 2,40,000 टंका समेत स्कानर मेसिन और जरूरी कागजपत्र नै जाइथिले। एनै फाइनान्स कर्मचारी अनुगुल सदर थाना रे अभियोग करिबा परे सदर थानार अधिकारी धीरेन कुमार बेहेरांक नेतृत्व रे एक टीम गठन करी तदंत आरंभ करी 3 जन को गिरफ्त करा जायछि। पुलिस सेमानक निकटरू गोटे मोटरसाइकेल, गोटे छुरी, गोटे भुजाली सह 1,44,000 टंका जबत करिछि। सेमानकु कोर्ट चालान करा जायथिबा नै सांबादिक सम्मेलन रे अनुगुल एसडीपीओ रमाकांत महालिक सूचना दैछन्ति। प्रथमे ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ସଦର ଥାନାରେ 12 ତାରିଖ ଦିନ ଗୋଟେ ରବରୀ କେସ୍ ରିପୋର୍ଟ ହେଇଥିଲା। କମ୍ପ୍ଲେନାଣ୍ଟ ଥିଲେ ସିଦ୍ଧାର୍ଥ ସାମଲ, ବାପା ନା ସର୍ବେଶ୍ୱର ସାମଲ, ଗାଁ ହେଉଛି ତାଙ୍କର କଳାଙ୍ଗ, ଜିଲ୍ଲା ହେଉଛି ଢେଙ୍କାନାଳ। ସେ ଭାରତ ଫାଇନାନ୍ସରେ କାମ କରନ୍ତି। ଭାରତ ଫାଇନାନ୍ସର ହେଡ୍ ଅଫିସ୍ ଅଛି ଆପଣଙ୍କର କରଡ଼ଗାରିଆ ପାଖର। ସେ 11 ତାରିଖ ଦିନ ବୁଧବାର ସେମାନେ ଗଲେ କମ୍ପ୍ଲେନାଣ୍ଟ ଆଉ ଗୋଟେ ତାଙ୍କର ଷ୍ଟାଫ୍ ଗୋଟେ କଲିକ୍ ଧରିକି କାଙ୍ଗୁଲା ଗାଁକୁ ଲୋନ୍ ଯେଉଁ ଦେଇଛନ୍ତି ତାଙ୍କର ଲୋନ୍ର ଇନଷ୍ଟଲମେଣ୍ଟ କଲେକ୍ଟ କରିବା ପାଇଁ ସେ କାଙ୍ଗୁଲା ଗାଁରେ ପହଞ୍ଚୁଛନ୍ତି ପ୍ରାୟ 7:30 8ଟା ବେଳେ। କାଙ୍ଗୁଲାରୁ ଗୋଡ଼ି ସାହିର କଲେକ୍ସନ୍ କରିଛନ୍ତି, ତାପରେ ତିଆରି ସାହି, ତାପରେ ଆଉ ଗୋଟେ ଛତିଆ ମୁଣ୍ଡା ସାହି, ସେଇଟା ଅଙ୍ଗାରବନ୍ଧ ଗାଁର, ତାପରେ ପୁଣି ଆସିଛନ୍ତି କାଙ୍ଗୁଲାର ମୁଣ୍ଡିଆ ସାହିକି। ଏ 4 ଜାଗାର କଲେକ୍ସନ୍ କରିଛନ୍ତି 2,39,906 ଟଙ୍କା କଲେକ୍ସନ୍ କରିକି ସେତେବେଳକୁ ଟାଇମ୍ ଗୋଟେ 50-55। ତାପରେ ଫେରୁଛନ୍ତି ଏସ୍ଏଚ୍କୁ ଆସିଥାନ୍ତି ତାଙ୍କ ଅଫିସକୁ। ସେ କାଙ୍ଗୁଲା ମୁଣ୍ଡିଆ ସାହିରୁ 400-500 ମିଟର ଦୂର ଆସିଲା ପରେ ତାକୁ ଫଲୋ କରିକି ଆସିଛନ୍ତି ଆକ୍ୟୁଜ୍ ମାନଙ୍କ ନାଁ ମୁଁ ଆପଣଙ୍କୁ କହିଦେଉଛି। ସୁବଳ ସେଠୀ, ବାପା ନା ଅରକ୍ଷିତ ସେଠୀ, ତାଙ୍କ ଘର ହେଉଛି ସେଇ ତିୱାରୀ ସାହି, କାଙ୍ଗୁଲାର ଗୋଟେ ସାହି ଯେଉଁଠି ଗୁଡ଼ି ସାହି ପରେ ସେକେଣ୍ଡ ଜାଗାରେ ସେମାନେ କଲେକ୍ସନ୍ କଲେ। ସେଇ କଲେକ୍ସନ୍ ଜାଗାରୁ 10-20 ମିଟର ଦୂରରେ ତାଙ୍କ ଘର। ତାଙ୍କର ଆସୋସିଏଟ୍ ଦୁଇଟା ହେଉଛି ବେଙ୍ଗ ଆଲିଏସ୍ ପିଣ୍ଟୁ ବେହେରା, ବାପା ନା ନିତ୍ୟାନନ୍ଦ ବେହେରା, ଗାଁ ହେଉଛି ମୁସାପାପଲ୍ଲୀ ତଅଁଳା ସାହି। ଆଉ ଜଣେ ହେଉଛି କାଳିଆ ଆଲିଏସ୍ କୃଷ୍ଣ ନାୟକ, ବାପା ନା କାର୍ତ୍ତିକ ନାୟକ, ଗ୍ରାମ ମୁସାପାପଲ୍ଲୀ ନାୟକ ସାହି। ଏ 3 ଜଣ ଗୋଟେ ରେଡ୍ କଲର୍ ପଲ୍ସର ବାଇକ୍ର ତାକୁ ଫଲୋ କରିକି ଅଟକେଇଛନ୍ତି। 400-500 ମିଟର ହେଲା ପରେ ଅଟକେଇଛନ୍ତି। ଅଟକେଇକି ତାକୁ ଧକ୍କା ମାରିଛନ୍ତି। ସେ ପଡ଼ିପାଡ଼ି ଯିବାରୁ ତାକୁ ଭୁଜାଲି ଛୁରୀ ଦେଖେଇଛନ୍ତି। ଦେଖେଇକି ତାଙ୍କଠାରୁ ସମୁଦାୟ ଟଙ୍କା 2,39,906 ଟଙ୍କା, ଗୋଟେ ଟ୍ୟାବ୍, ତାଙ୍କର ଗୋଟେ ସ୍କାନ୍ ମେସିନ୍, ସ୍କାନର ଗୋଟେ, ଆଉ କିଛି ଅଫିସିଆଲ ଡକୁମେଣ୍ଟ ବି ସେ ବ୍ୟାଗରେ ଥିଲା। ଏସବୁକୁ ଚୋରି କରିକି ରବରୀ କରିକି ନେଇଗଲେ। ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମେବ ଟିଭି।